ଆମେ ବହୁତ ଅସୁବିଧା ହଉଛୁଁ। ରାତ ଭର ଇନେ ଶୋଇକରି ହାମା ହାପୁଆ କରିକିରି ପୁରା ମଶା ଚବେ ହେଇକିରି ପଳୁଛୁଁ, ଆର୍ ଲାଇନ୍ ଲାଗିକିରି ଇନେ ସବୁ ଏତ୍କି ଦୂର ତକ କିଛି ଆମେ ଫେସିଲିଟି ପାଇ ନାଇ ପାର୍ବାର୍। ଫେର୍ ଯେନ୍ତାକି ସେଟା ଫେର୍ ଆମେ ଫେର୍ ଦାବି କରିବା ଲାଗି ଆଜ୍ଞା, ଆମର ଯେନ୍ ଟ୍ରିଟମେଣ୍ଟ ଆମକୁ ଡକ୍ଟର ଲେଖି ଦେଇଛନ୍, ଆମେ ସେ ଡକ୍ଟର ଆମକୁ ସେ ଜିନିଷଟା ଆମକୁ ନାଇ କରିପାର୍ବାର୍। ଆମେ ଶୁଣିଲେ ତ କାଣା କହିଲେ ରୋଗୀ, ଫେବୃଆରୀ 17 ଆସିଲେନ କିନ୍ତୁ ଏବେ ତ ହେଇନି ପାର୍ବାର ଅଲ୍ଟ୍ରାସାଉଣ୍ଡ। ଇଟା କେନ୍ ଅପହଞ୍ଚ କି ଆଦିବାସୀ ଇଲାକା ନାଇଁ ସେ, ଇ ଚିତ୍ର ହେଉଛେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜାନ ହସ୍ପିଟାଲର। ନାଇଁ ନ ଡାକ୍ତର, ବାରଣ୍ଡାନେ ରୋଗୀ, ନା କେ ମାତ୍ର ମେଡିକାଲ, କୋମାନେ ପୁରା ସ୍ୱାସ୍ଥ୍ୟ ବିଭାଗ। 10-12 ଦିନ ପରେ ବି ନାଇଁ ମିଲ୍ବାର ଡାକ୍ତରଙ୍କର ଦେଖା। ଅସନ୍ତୋଷ ରୋଗୀ, ଅସନ୍ତୋଷ ଲୁକ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜାନ ହସ୍ପିଟାଲ, ଇଟାର ଉପରେ ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ସଙ୍ଗେ ବଲାଙ୍ଗୀର ଜିଲ୍ଲାର ଲୋକେ ନିର୍ଭର କରସନ୍। ମେଡିକାଲ କଲେଜ ହେବାର ଦିନଠାନୁ ଡାକ୍ତରଖାନାର ଭିତ୍ତିଭୂମି ସୁଧୁରିବା ବଦଲେ ବିଗିଡ଼ିମାନେ ଲାଗିଛେ। ରୋଗୀମାନଙ୍କର ବାରଣ୍ଡାନେ ଚିକିତ୍ସା ହେଉଥିବାର ବେଲ୍କେ ଦରକାର ହିସାବେ ଡାକ୍ତର ନାଇଁନ। ମେଡିକାଲର ରେଡିଓଲୋଜି ବିଭାଗନେ ଆର୍ଜନ ଡାକ୍ତର ରହିବାର କଥା, କିନ୍ତୁ ଜଣେ ଡାକ୍ତର ଥିବାର ବେଲ୍କେ ଆର୍ଜନେ ବହୁତ ଦିନ ହେଲା ଛୁଟିନେ ଅଛନ୍। ସିଆଡ଼େ ଅଲ୍ଟ୍ରାସାଉଣ୍ଡ ବିଭାଗ ନେ ବି କାଇଁ କେତେ ଦିନୁ ରୋଗୀମାନେ ଆସି ଫେରି ଯାଉଛନ୍, ପଛେ ଅଲ୍ଟ୍ରାସାଉଣ୍ଡ ହେଇ ନେଇ ପାର୍ବାର୍। ଆଜ୍ଞା, ଆମର ଦାବିଟା ଯେ ଆମକୁ ଯେନ୍ ଡକ୍ଟରରେ ଲେଖି ଦେଇଥିଲେ, ଆମେ ଯେନ୍ 4 ଆଗରୁ ଆମେ ଯେ ଅଲ୍ଟ୍ରାସାଉଣ୍ଡଟା କରିଦେଇଥିଲେ, ଯେ ଆମେ ଯେ ଲିଭର ପେସେଣ୍ଟଟା ଯେନ୍ ଆମେ ଯେ ଦୁଃଖୀ ପାଉଛୁ, ଏଇଟା ହେଇଛି ଅସୁବିଧା ସମ୍ମୁଖୀନ ହେଉଛି, ଯେ ଡକ୍ଟର ସାହେବଟା ଯଦି ଆମର ରହିଦେଇଥିଲେ, ଆମେ ସେ ଜିନିଷଟାକି ଆମେ ଅଲ୍ଟ୍ରାସାଉଣ୍ଡ କରିକିରି ମେଡ଼ିସିନ କରିକିରି କିଛି ଆମର ଦେହକୁ ଭଲ କରିପାରୁଥୁ, ଇ ଅସୁବିଧାର ଅସୁବିଧା ପାଇବାକେ ନାଇଁ ପଡ଼ତା। ମାଆର ମାଂସ ବଢ଼ି ଯାଇଛେ ଇନ, ଆର୍ ଇନ ସେ ଖାଇ ପିଇ କିଛି ନାଇଁ ପାର୍ବା। ଆରୁ ଆମେ ଆସିଥିନୁ ଗଲା ରହିବା ଦିନ, ସେଦିନ ବେଲେ ଛୁଟି 2 ବେଲେ ଫେରେଇ ଦେଲେ, ଆର୍ ଇଟା ଫେର୍ ସମାର ଦିନ ଆସିଛୁଁ ଯେ 3 ହେଲା ନମ୍ବର ଲାଗିଛୁ, ନମ୍ବର ନେଇ ହେଇପାରୁଛେ ବେଲେ ସେ ପେସେଣ୍ଟ କେନ୍ତା ହେବା? ଏଇଟା ଏନ୍ତା ଫେର୍ ବୋଲୁଛନ୍, 9 ତକ ଛୁଟି ପଛନ୍ ବେଲେ ସେ ପେସେଣ୍ଟ ମର୍ବା କି ଯିବା ଅଲ୍ଟ୍ରାସାଉଣ୍ଡର ଲାଗି? ମୋର ଲିଭର ଟିକେ ପ୍ରୋବ୍ଲେମ୍ ଅଛେ, ମୁଇଁ ହସ୍ପିଟାଲ ଆସିଥିନି, ଡକ୍ଟର ଲେଖି ଦେଇଥିଲେ ବଡ଼ ଡକ୍ଟର ଅଲ୍ଟ୍ରାସାଉଣ୍ଡ ହେବାର ଲାଗି 19 ଲେଖି ଦେଇଛନ୍, ଆଜ ତକ ସେ ଅଲ୍ଟ୍ରାସାଉଣ୍ଡ ନେଇ ହେଇପାରୁଛି, ମୁଇଁ ଆଉଛେଁ ଫେରି ଯାଉଛେଁ, ଆସୁଛେଁ ଫେରି ଯାଉଛେଁ। ଡକ୍ଟର ମାନେ ଯେର୍ ବି ଫି 30 କରୁଛନ୍, 30 ଆଉ 40 ନେଇ ହୁଏ, 50 ନେଇ ହୁଏ ବୋଲୁଛନ୍, ବନ୍ଦ କରିଦେଉଛନ୍। ସନ୍ଧ୍ୟା 4 ଇନକେ ଆସିକିରି ଯୋଗି କରିବି, ଆଜି ଫେର୍ ଆସିଲେ ଆରୁ ଡକ୍ଟର ନେଇ ଆସବାର, ଆଜି ଅଲ୍ଟ୍ରାସାଉଣ୍ଡ ନେଇ ହେଇପାରେ ବୋଲି କହିଲେ, ତାପରେ ଯେନ୍ଟାକି ତାମାନେ ପୁରା ଶୋଇ ବି ନେଇ ହେବାର, ଯେନ୍ଟାକି ପୁରା ବହୁତ ପେନ୍ ହେଉଛେ, ଆଉ ସେ ଏକ ଘର ଝାଡ଼ା ଘରେ ପୁରା ତାମାନେ ଫୁଲି ଯାଇଛେ, ଯେନ୍ଟାକି ତାମାନେ ଶୋଇ ନେଇ ହେବାର, ତାପରେ ଏନ୍ତା ଯଦି ହେଲା ବୋଲେ ଆର 2-4 ବି ଅଟକି ନେଇ ହୁଏ, ଆଉ କେନ୍ ଡକ୍ଟର ବି କେନ ଆଡ଼େ ଲେଖି ଦେଇଦେଇକି କେନ ଗଲେ ବି ଭଲ ହେତା, କିନ୍ତୁ ଏଇ ଦିନ ସବୁ ପ୍ରୋବ୍ଲେମ୍ କରୁଛନ୍। ଆରୁ ସିଆଡ଼େ ମେଡିକାଲ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର କୁମାର ନାୟକଙ୍କେ ଏଇ ବାବଦନେ ପଚରାବାନୁ ଡାକ୍ତର ଅଭାବ ଘଟଣା ଜିଲ୍ଲାପାଳଙ୍କେ ଜଣାବେ ବୋଲି କହିଛନ୍। ଆମର ଯିଏ ବିଭାଗୀୟ ମୁଖ୍ୟ ସିଏ ବର୍ତ୍ତମାନ ଛୁଟିରେ ଅଛନ୍ତି, ଆଉ ଆମର ଡକ୍ଟର ଦିନେଶ ଅଗ୍ରୱାଲ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ସିଏ ଏକା ବର୍ତ୍ତମାନ କାମ କରୁଛନ୍ତି, ତାଙ୍କର ଯେଉଁ ବ୍ୟକ୍ତିଗତ କାରଣରୁ ଛୁଟି ନେଇଛନ୍ତି ଏ ସପ୍ତାହ, ଆଉ ମୁଁ ଏଇଥିପାଇଁ ତା'ର ଅଲ୍ଟରନେଟ୍ କ'ଣ ଆମେ ବ୍ୟବସ୍ଥା କରିବା ପାଇଁ ମୁଁ ଆମର ଯିଏ ଆମର ଲୋକାଲ ପିଲା ଯିଏ ରେଡ଼ିଓଲୋଜିଷ୍ଟ ରଞ୍ଜିତ ମେହର, ଡକ୍ଟର ରଞ୍ଜିତ ମେହର, ତାଙ୍କୁ ଏବେ ମୁଁ ଡାକିଛି, ଆଉ କଥାବାର୍ତ୍ତା ବି ହେଇଛି, ଆଉ ତାଙ୍କୁ ନେଇକରି ମୁଁ କଲେକ୍ଟର ପାଖକୁ ଯିବି, ଆଉ ଯାହା ଗୋଟେ ନେଗୋସିଏସନ୍ ହେବ ମୁଁ ତାର ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛି। ବଡ଼ ମେଡିକାଲ ନା ବି ବଡ଼, କିନ୍ତୁ ଡାକ୍ତର ଅଭାବ ଲାଗିରି ରୋଗୀ ଛଟପଟ। ସରକାର କେବେ ଡାକ୍ତର ନିଯୁକ୍ତି କରବେ? ବଲାଙ୍ଗୀର ମେଡିକାଲ ନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଏ କେବେ ପଡ଼ବା? ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଟଙ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।